Hello my dear student, welcome to BBN Academy. ପିଲାମାନେ, ବିବିଏନ୍ ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଓଡ଼ିଆ। ପିଲାମାନେ, ଯଦି ତୁମମାନେ ପିଲାମାନେ କିଛି ପଢ଼ିନ, ଯଦି ତୁମେ ଟୋଟାଲ୍ କିଛି କରିନ, ଫେର୍ ବି ଏଇ ଯେଉଁ କିଛି ଦିନ ଅଛି, ମୁଁ ଯେମିତି କହିବି ଯଦି ସେମିତି ତୁମମାନେ କରୁଛ ପିଲାମାନେ, ତୁମର 90+ ନିଶ୍ଚିତ ଭାବରେ ଓଡ଼ିଆରେ ଆସିବ। ଠିକ୍ ଅଛି? ତ ଲାଷ୍ଟ ତକ ଭିଡ଼ିଓ ଦେଖିବ ଆଉ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ପିଲାମାନେ, ଆଉ ସମସ୍ତଙ୍କୁ କ'ଣ କରିବ ନା ଗୋଟେ ସେୟାର କରିଦେବ। ଠିକ୍ ଅଛି ପିଲାମାନେ? ତ ଆମେ କ'ଣ କରିବା ନା ଦେଖିବା ତୁମମାନଙ୍କର ଓଡ଼ିଆ। ଠିକ୍ ଅଛି ପିଲାମାନେ? ଦେଖ, ଓଡ଼ିଆ ହେଉଛି ତୁମମାନଙ୍କର ଏମିତି ଗୋଟେ ସବଜେକ୍ଟ ଯାହା ମାର୍କ ଆସିଥାଏ। ଠିକ୍ ଅଛି? ତୁମର ମାର୍କ ଇଜି ବି ଅଛି ଆଉ ତୁମର ମାର୍କ ବି ଆସିବ ଏ ଚାପ୍ଟରରେ। ଠିକ୍ ଅଛି? ତ ଦେଖ ପିଲାମାନେ, ତୁମମାନଙ୍କ ଯଦି ତୁମମାନେ ଭାବୁଛ ଯେ ଆମେ କୋର୍ସ କମ୍ପ୍ଲିଟ୍ କରିବୁ ଆଉ ତାପରେ ରିଭିଜନ୍ କରିବୁ ବା କୋର୍ସ କମ୍ପ୍ଲିଟ୍ କଲେ ଯାଇ ଆମର ପରୀକ୍ଷା ଭଲ ହେବ, ଏସବୁ ମିଛ କଥା ପିଲାମାନେ। ତୁମମାନେ ମୋତେ ବିଶ୍ୱାସ କର, 99% ପିଲାଙ୍କ କୋର୍ସ କମ୍ପ୍ଲିଟ୍ କେବେ ବି ହୋଇନଥାଏ, କେବେ ବି ଫୁଲ୍ ତିଆରି ହୋଇନଥାଏ। ପିଲାମାନେ, ତୁମମାନଙ୍କର ସବୁବେଳେ ଯେତେ ବି ତୁମେ ପଢ଼, କିଛି ନା କିଛି ତୁମର ରହିଯିବ। ଆଉ ତୁମେ ଭାବନି ଯେ ମୋର ଏଇ ଚାପ୍ଟର ହେଇନି, ସେଇ ଚାପ୍ଟର ହେଇନି, କମ୍ପ୍ଲିଟ୍ ହେଇନି, ଏସବୁ ଯଦି ଭାବିକି ତୁମମାନେ ବସିଛ, ତାହେଲେ ତୁମମାନଙ୍କର ଭଲ ମାର୍କ ଆସିବା କଷ୍ଟକର ପିଲାମାନେ। ଠିକ୍ ଅଛି? ଯଦି ତୁମମାନେ ଭଲ ମାର୍କ ଚାହୁଁଛ, ସେସବୁକୁ ଛାଡ଼। ଠିକ୍ ଅଛି? ସେସବୁକୁ ତୁମମାନେ ଛାଡ଼ ପିଲାମାନେ, ଆଉ ତୁମମାନେ କ'ଣ କର ନା ଫୋକସ୍ କର ତୁମମାନଙ୍କର କ'ଣ ଉପରେ ନା ତୁମର ଯେଉଁ ପଢ଼ା ଉପରେ। ଠିକ୍ ଅଛି? ଯାହା ବି ତୁମେ ପଢ଼ିଛ ପିଲାମାନେ, ମନେ ରଖିଥାଅ, ଯାହା ବି ତୁମେ ପଢ଼ିଛ, ଠିକ୍ ଅଛି, ଭାବ ସେଇଟା ହିଁ ତୁମମାନଙ୍କର କମ୍। ତାମାନେ ଯଦି କମ୍ପ୍ଲିଟ୍ ବି କରିନ, ଯାହା ବି ତୁମେ ପଢ଼ିଛ, ସେତିକି ଯଦି ଭଲ ଭାବରେ ପଢ଼ିଛ ପିଲାମାନେ, ଠିକ୍ ଅଛି, ଭଲ ଭାବରେ ପଢ଼ିଛ, ତାହେଲେ ତୁମେ ଜାଣିଥାଅ ଯେ ତୁମର ନିଶ୍ଚିତ ଭାବରେ ତୁମର ଏକ୍ଜାମ୍ ଭଲ ହେବ। ଠିକ୍ ଅଛି? ଆଉ ଯଦି କମ୍ପ୍ଲିଟ୍ କଥା କହୁଛ, ମୁଁ ଆଉ ଥରେ କହୁଛି, କାହାର ବି କେବେ ବି କୋର୍ସ କମ୍ପ୍ଲିଟ୍ ହୁଏନି। ଠିକ୍ ଅଛି? ତୁମମାନେ ପାରିବ, ମୁଁ ଜାଣିଛି ତୁମମାନେ କରିପାରିବ। ନିଜ ଉପରେ ବିଶ୍ୱାସ ରଖ ଆଉ ତୁମମାନେ କ'ଣ କର ନା ଆଗକୁ ଚାଲ। ନିଶ୍ଚିତ ଦେଖିବ ତୁମମାନେ ଏକ୍ଜାମ୍ରେ ଭଲ କରିକି ଆସିବ। ଠିକ୍ ଅଛି? ତ ତୁମମାନଙ୍କୁ ମୁଁ ଦେବି, ଆଜି କହିବି କେମିତି ତୁମେ ଓଡ଼ିଆରେ ଭଲ କରିବ। ଠିକ୍ ଅଛି? ତା ଆଗରୁ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନ ପିଲାମାନେ, ଯାଇକି ଜଏନ୍ ହେଇଯିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଯାଇକି ଜଏନ୍ ହେଇପାରିବ। ଠିକ୍ ଅଛି ପିଲାମାନେ? ଦେଖ, ଆମେ ଆଜି ତୁମେ ଓଡ଼ିଆ କେମିତି କରିବ, ଫାର୍ଷ୍ଟ କଥା ହେଲା ତୁମମାନଙ୍କର ଓଡ଼ିଆ ସବଜେକ୍ଟିଭ୍ ଆମେ ଡିସ୍କସନ୍ କରିବା। ପିଲାମାନେ, ଯଦି ସବଜେକ୍ଟିଭ୍ ତୁମମାନେ ଏପର୍ଯ୍ୟନ୍ତ କରିନ, କିଛି ଟେନସନ୍ ନେବା ନାହିଁ। ଏଇ ଯେଉଁ ରହିଲା 15 ତାରିଖରୁ, 15, 16, 17, 18, ଏଇ ଯେଉଁ 4 ଦିନ ରହିଲା ପିଲାମାନେ, ଏଇ ଚାରି ଯେଉଁମାନେ କିଛି ପଢ଼ିନ, ଠିକ୍ ଅଛି, ଏଇ 4 ଦିନ, ଠିକ୍ ଅଛି, ମାନେ କାଲିରୁ ତୁମମାନେ ପୁରା କ'ଣ କମ୍ପ୍ଲିଟ୍ କରିଦେବ ଚାପ୍ଟର। କେମିତି କରିବ, ମୁଁ ଆଗକୁ ବତେଇବି। ଦେଖ କେମିତି କରିବା ଆମେ ତୁମମାନଙ୍କର। ଠିକ୍ ଅଛି? ଦେଖ କେମିତି କରିବା। ଫାର୍ଷ୍ଟ କଥା ହେଲା ଆମେ, ଦେଖ, ଫାର୍ଷ୍ଟ କିଛିଟା ମୁଁ ତୁମମାନଙ୍କୁ କହିବି। ଦେଖ ପିଲାମାନେ, ଫାର୍ଷ୍ଟ ହେଲା ଓଡ଼ିଆର ସବଜେକ୍ଟିଭ୍ ଆମେ କିପରି ଲେଖିଥାଉ। କିପରି ତୁମମାନେ ଯଦି ପ୍ୟାଟର୍ନ ଜାଣିନ, କିପରି ଲେଖାଯାଏ ତୁମେ ଜାଣିନ, ତାହେଲେ ତୁମେ କେବେ ବି ଭଲ କରିପାରିବ ନାହିଁ। ତ ଆମେ ପ୍ରଥମେ କ'ଣ ଶିଖିବା ନା କିପରି ଆମେ ଲେଖିବା। ଏକ୍ଜାମ୍ରେ କୋଶ୍ଚିନ୍ ଯଦି ଆସିବ ତୁମର କୋଶ୍ଚିନ୍, ସେଇ କୋଶ୍ଚିନ୍ର ଆନ୍ସର୍ ଆମେ କେମିତି ଦେବା, ସେଇଟାକୁ ଆମେ ପ୍ରଥମେ ଦେଖିବା। ଠିକ୍ ଅଛି ପିଲାମାନେ? ଯଦି ସେଇଟା ଆମେ ଜାଣିଗଲେ, ସେଇ ହିସାବରେ ଆମେ ପଢ଼ିବା। ନଚେତ୍ ଖାଲି ପଢ଼ୁଥିବ ଆଉ ସେପରି ଲେଖିନଥିବ, ତୁମକୁ ମାର୍କ ମିଳିବନି। ଠିକ୍ ଅଛି? ତ ପ୍ରଥମେ ଆମେ କ'ଣ ଦେଖିବା ନା କିପରି ତୁମର ଏକ୍ଜାମ୍ରେ ଲେଖାଯାଏ। ଠିକ୍ ଅଛି? ତ ଫାର୍ଷ୍ଟ ଦେଖ, ଆମେ ଏସେରୁ ଷ୍ଟାର୍ଟ କରିବା, ତାପରେ ସବୁ ଗୋଟେ ଗୋଟେ ବତେଇବି। ପ୍ରଥମେ ଏସେକୁ ମୁଁ ଦେଖିବି। ଦେଖ, ପ୍ରଥମେ ଦେଇଛି 200ଟି ଶବ୍ଦ ମଧ୍ୟରେ ଗୋଟେ ପ୍ରବନ୍ଧ ଲେଖିବାକୁ କହିଛି ପିଲାମାନେ, ଆଉ ସେଇଟା କହିଛି ତୁମର ଋତୁଚକ୍ର। କ'ଣ କହିଛି ନା ଋତୁଚକ୍ର। ଏଇଟା ଗଲା ବର୍ଷର କୋଶ୍ଚିନ୍, 2025ର। ତୁମମାନେ ସମସ୍ତେ ଦେଖିଥିବ, ଏଇଟା ହେଲା ତୁମର 2025ର କୋଶ୍ଚିନ୍। ଆଉ ପିଲାମାନେ ଦେଖ, ପ୍ରଥମେ ଯେତେବେଳେ ବି ତୁମେ ଏମିତି ଏସେ ଦେଖୁଛ, ଏମିତି ତୁମକୁ ଗାର ଦିଆଯାଇଥିବ। ଠିକ୍ ଅଛି? ଏଇ ଯେଉଁ ଗାର ଅଛି, ଏଇଥିରେ ଯେଉଁ ଆମେ ଦେଖିବା, ପ୍ରଥମେ ଯାହା ଲେଖିବ ତାର ହେଡ଼ଲାଇନ୍ ଏମିତି ଦେବ ପିଲାମାନେ। ଠିକ୍ ଅଛି? ଯାହା ବି ତୁମେ ଲେଖ, ଠିକ୍ ଅଛି, ଯେଉଁ ତୁମେ ଫାର୍ଷ୍ଟ ଲେଖିପାର ଭାରତ ସାଧାରଣ ନିର୍ବାଚନ ଲେଖିପାର, ଆମର ଓଡ଼ିଆ ସାହିତ୍ୟ, ଯାହା ବି ଲେଖୁଛ ପିଲାମାନେ, ପ୍ରଥମେ ଗୋଟେ ହେଡ଼ଲାଇନ୍ ରହିବ। ବୁଝିପାରୁଛ ମୋ କଥା? ହେଡ଼ଲାଇନ୍ ଯଦି ନ ଦେବ ପିଲାମାନେ, ତାହେଲେ ଇମ୍ପ୍ରେସନ୍ ଭଲ ହୁଏନି। ଠିକ୍ ଅଛି? ତ ପ୍ରଥମେ କ'ଣ ଦିଆଯାଏ? ଯାହା ବି ତୁମେ ଲେଖୁଛ, ତାର ଗୋଟେ କ'ଣ ଦିଆଯିବ ନା ତୁମର କ'ଣ ଦିଆଯିବ ନା ହେଡ଼ଲାଇନ୍ ଦିଆଯିବ। ତାପରେ ତୁମେ ଯାହା ଲେଖିବ, ତାପରେ ତୁମର ଉପକ୍ରମ ଲେଖିବ। ଠିକ୍ ଅଛି? ତାପରେ ପରିଚୟ ଲେଖିବ। ଠିକ୍ ଅଛି? ଯାହା ଯାହା ଦେଇଛି, ଏଇ ହିସାବରେ ତୁମେ ଲେଖିଯିବ। ଦେଖ ପିଲାମାନେ, ପ୍ରଥମେ ଉପକ୍ରମ, ମାନେ ଉପକ୍ରମ ଲେଖିବ, ଯାହା ବି ତୁମେ ଜାଣୁଛ, ଦୁଇ ଲାଇନ୍, ତିନି ଲାଇନ୍। ଠିକ୍ ଅଛି? ମିନିମମ୍ ଚେଷ୍ଟା କରିବ ତିନି ଲାଇନ୍ରୁ ଅଧିକ ଲେଖିବା ପାଇଁ। ଠିକ୍ ଅଛି? ଉପକ୍ରମ ଯେତେ ବି ତୁମର ହେଡ଼ଲାଇନ୍ ଦେଇଛି ନା ପିଲାମାନେ, ସବୁ ଉପରେ ତୁମେ କ'ଣ କରିବ ନା ତିନିରୁ ଚାରି ଲାଇନ୍, ଯଦି ଅଧିକା ପାରୁଛ ବହୁତ ବଢ଼ିଆ, ନଚେତ୍ ତିନିରୁ ଚାରି ଲାଇନ୍ ଲେଖି ଚାଲିଯିବ। ଠିକ୍ ଅଛି, ଯେଉଁଟା ତୁମର ଏମିତି ଦେଇଛି। ଆଉ ଦେଖ, ଭାରତ ସାଧାରଣତଃ ନିର୍ବାଚନ, ଭାରତର ସାଧାରଣ ନିର୍ବାଚନ ଯେଉଁ ଦେଇଛି ପିଲାମାନେ, ଏଇଟା ତୁମମାନଙ୍କୁ କମ୍ ଦେଇଛି। ଠିକ୍ ଅଛି, ତ ହିଣ୍ଟ ଯେଉଁ କମ୍ ଦେଇଛି, କ'ଣ କ'ଣ ଲେଖିବ ଯେଉଁ କମ୍ ଦେଇଛି, ଏଇଟା କ'ଣ କରିବ ନା ଗୋଟେ ଗୋଟେ ଲାଇନ୍କୁ 5ରୁ 6 ଲାଇନ୍ ବା 7 ଲାଇନ୍ ତୁମମାନେ କରିକି ଲେଖିବ। ବୁଝିପାରିଲ? ଫାଷ୍ଟ ଯାହା ଜାଣିଛ ସେଇ ବିଷୟରେ, ତୁମେ ଭାରତର ସାଧାରଣ ନିର୍ବାଚନ ତୁମେ ଦେଖୁଛ କିପରି ହୋଇଥାଏ, ତୁମର ଗ୍ରାମରେ କ'ଣ ହୋଇଥାଏ, କିଏ ଦୁଇଟା ପ୍ରାର୍ଥୀ ତୁମର ଠିଆ ହୋଇଥାନ୍ତି ସେମାନେ, ଏମିତି ତୁମମାନେ ଲେଖିବ। ଠିକ୍ ଅଛି, ତୁମେ ଲେଖିବ ନିର୍ବାଚନ ଭାରତର ଗୋଟେ କ'ଣ ନା ଇମ୍ପୋର୍ଟାଣ୍ଟ, ତୁମର ଗୋଟିଏ ଇମ୍ପୋର୍ଟାଣ୍ଟ ଥାଏ, ଇମ୍ପୋର୍ଟାଣ୍ଟ ଅଛି ଭାରତ ପାଇଁ। ଏମିତି ଯାହା ବି ତୁମର ମନରେ ଆସିଲା, ଠିକ୍ ଅଛି, ସେଇଟା ଲେଖିବ। ପ୍ରଥମେ ତୁମର ଦେଖ ପିଲାମାନେ, ପ୍ରଥମେ ତୁମର ଯେଉଁ ଉପକ୍ରମ ରହିଛି, ଉପକ୍ରମ ଭଲ ଭାବରେ ଲେଖିବ। ପିଲାମାନେ, ମନେ ରଖ, ଉପକ୍ରମ ତୁମର ଭଲ ଭାବରେ ଲେଖିବ। ମଝାରେ ତୁମର ଯାହା ଲେଖିଲେ ଚଳିବ। ଠିକ୍ ଅଛି, ତାପରେ ତୁମର ଯେଉଁ ଉପସଂହାର ଅଛି ଲାଷ୍ଟ, ସେଇଟା ଭଲସେ ଲେଖିବ। ଏଇ ଦୁଇଟା ତୁମେ କରିବ, ଏସେ ତୁମର ଖତମ। ଠିକ୍ ଅଛି ପିଲାମାନେ, ଜାଣିଲ? ନେକ୍ସଟ ଆମେ ଦେଖିବା ତୁମର ଏସେ। ଦେଖ, ଏମିତି ଲେଖିବ ତୁମମାନେ। ଠିକ୍ ଅଛି, ଯଦି ଏମିତି କୋଡ଼ ଦେଇପାରୁଛ, ଠିକ୍ ଅଛି, ଏଇ ଯେଉଁ କୋଡ଼ ଦେଖୁଛ, ଏମିତି କୋଡ଼ ଦେଇପାରୁଛ ତ ଠିକ୍ ଅଛି। ଯଦି ନ ପାରୁଛ, ତାହେଲେ ତୁମେ ଲେଖିନେବ ସିଧା ସିଧା। ଠିକ୍ ଅଛି, ଆଉ ସବୁବେଳେ ମନେ ରଖିବ ପିଲାମାନେ, ନିଟ୍ ଆଣ୍ଡ କ୍ଲିନ୍ ଲେଖିବାକୁ ଚେଷ୍ଟା କରିବ। ଯଦି ତୁମର ଭୁଲ ହେଉଛି, ଦେଖ, ଏଇଟା ତୁମର ପ୍ରଦର୍ଶନ ଭୁଲ ହେଲା, ତାକୁ ଏମିତି ଗୋଟେ ଗାର ଦେବ। ବେଶୀ କାଟିବା ଦରକାର ନାହିଁ ପିଲାମାନେ। ତୁମେ ଏମିତି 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 କାଟିବନି। ଯେଉଁ ଛୁଆମାନେ ଥାନ୍ତି ନା, ଏମିତି ଏମିତି କରନ୍ତି, ଠିକ୍ ଅଛି, ଏମିତି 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 କରନ୍ତି, ସେମିତି କରିବନି ପିଲାମାନେ। ତୁମେ କ'ଣ କରିବ ନା ଗୋଟେ ଗାର ପକାଇବ। ବୁଝିପାରୁଛ ମୋ କଥା? ତାପରେ ନେକ୍ସଟ ଦେଖ। ଆଉ ପିଲାମାନେ, ତୁମମାନେ ମୋତେ କମେଣ୍ଟରେ ଜଣେଇବ ଯେ ତୁମମାନେ ଯେମିତି ତୁମର ପ୍ରିବୋର୍ଡ଼ ଆଗରୁ ସିଲେକ୍ଟିଭ୍ ମୁଁ ଦେଉଥିଲି, ତୁମମାନଙ୍କୁ ସେମିତି ସିଲେକ୍ଟିଭ୍ ଦରକାର ବୋର୍ଡ଼କୁ, ତୁମର ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ସବୁ ସବଜେକ୍ଟର, ତାହେଲେ ତୁମମାନେ ମେମ୍ବରସିପ୍ ଆମର ନେଇପାର 59ର। ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ସେଇଥିରେ ତୁମମାନଙ୍କୁ ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କୁ ମୁଁ ଦେବି। ତୁମମାନେ ଜାଣିଛ, ଆମର ସିଲେକ୍ସନ୍ କୋଶ୍ଚିନ୍ ଆସେ, ତ ସେମିତି କୋଶ୍ଚିନ୍ ତୁମର ଆସିବ। କିନ୍ତୁ ତା ପାଇଁ ତୁମମାନଙ୍କୁ କ'ଣ କରିବ ନା 59ର ମେମ୍ବରସିପ୍ରେ ଜଏନ୍ ହେବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତ ଦେଖ, ତାପରେ ଦେଖ, ଏଇଟା ତୁମର ଆସିଲା କ'ଣ ନା ଉତ୍ତର ଦିଅ ପ୍ରବନ୍ଧ, ଏମିତି ଆସିବ ତୁମର। ଠିକ୍ ଅଛି, ଦେଖ, ଜାଣିଛ ତୁମର ପ୍ରବନ୍ଧରୁ 5 ମାର୍କ ଆସିବ ସିଓର, ଗୋଟିଏ ଲଙ୍ଗ କୋଶ୍ଚିନ୍। ତ ଦେଖ ପିଲାମାନେ, କବି ପରିଚୟ, ସବୁ ପାଠର ଯାହା ଯାହା ମୁଁ ଇମ୍ପୋର୍ଟାଣ୍ଟ ଦେଇଛି ପିଲାମାନେ, ସେଇଟା ହିଁ ପଢ଼ିବ। ଦେଖ, ଫାଷ୍ଟ କ'ଣ କରିବ ନା ଯେତେ ବି ତୁମକୁ ଇମ୍ପୋର୍ଟାଣ୍ଟ ଦିଆହେଇଛି, ସବୁ ଇମ୍ପୋର୍ଟାଣ୍ଟ ତୁମମାନେ ପଢ଼ିବ। ଠିକ୍ ଅଛି, ତ ଯେଉଁ ଇମ୍ପୋର୍ଟାଣ୍ଟ ପଢ଼ିବ ପିଲାମାନେ, ସେଇଟାରେ କବି ପରିଚୟ ଥିବ। ତୁମ କବି ପରିଚୟ ଲେଖିଲେ ପିଲାମାନେ, 1ରୁ 1.5 ମାର୍କ ତୁମକୁ ମିଳିଯିବ। ଠିକ୍ ଅଛି, 1ରୁ 1.5 ତୁମର ନିଶ୍ଚିତ ପରୀକ୍ଷାରେ ତୁମେ ଯଦି କବି ପରିଚୟ ଲେଖି ଆସୁଛ, ତାହେଲେ ତୁମମାନଙ୍କୁ ମିଳିବ। ବୁଝିପାରୁଛ? କେତେ ମିଳିବ ନା 1ରୁ 1.5 ମାର୍କ ତ ନିଶ୍ଚିତ ମିଳିବ। ମାର୍କେରୁ ତୁମର 1.5 ମାର୍କ ସିଓର। 5 ମାର୍କରୁ ଯଦି କବି ପରିଚୟ ଲେଖି ଆସିଛ 5 ମାର୍କିଆରେ, ଠିକ୍ ଅଛି, ତ ନିଶ୍ଚିତ କବି ପରିଚୟ ତୁମର ଏତିକି ଲେଖିଛ ତୁମେ କବି ପରିଚୟ, ତ ନିଶ୍ଚିତ ତୁମର ମାର୍କ ପାଇବ। ଠିକ୍ ଅଛି, ଆଉ ପିଲାମାନେ ମନେ ରଖ, ଗୋଟିଏ ଚାପ୍ଟର ପାଇଁ, ଠିକ୍ ଅଛି, ଗୋଟେ ଚାପ୍ଟର ପାଇଁ ପିଲାମାନେ ଗୋଟିଏ କବି ପରିଚୟ ପଢ଼ିବ। ଯଦି ତୁମମାନେ କହିବ, ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି କ'ଣ ନା ତୁମମାନଙ୍କର ଗୋଟିଏ ଚାପ୍ଟର ଗୋଟିଏ ଲଙ୍ଗ କୋଶ୍ଚିନ୍। ଠିକ୍ ଅଛି, କେମିତି ତୁମମାନେ ପଢ଼ିବ। ଠିକ୍ ଅଛି, ତ ତୁମମାନେ ନିଶ୍ଚିତ ତାକୁ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ତ ସେଇଟା ଲେଖିବ। ତାପରେ ଯେଉଁଟା ପଢ଼ିଥିବ, ସେଇ ଗୋଟେ ହିଁ ଲେଖିବ। ଏମିତି ଗୋଟେ ପ୍ରିପାରେସନ୍ କରିବ ପିଲାମାନେ, ଯାହା ବି କୋଶ୍ଚିନ୍ ସେଇ ପାଠ ଚାପ୍ଟରରୁ ତୁମର ଆସେ, ତାହେଲେ ସେଇଟା ହେଇଯିବ ତୁମର ଯେମିତି ସେମିତି ତୁମମାନେ ତାକୁ ଲେଖିକି ପଢ଼ିବ। ବୁଝିଗଲ ଫାର୍ଷ୍ଟ କଥା? ସେକେଣ୍ଡ ନେକ୍ସଟକୁ ଯିବା। ଦେଖ, ଏଇଟା ତୁମମାନଙ୍କର ଏଇଟା ଦେଖ, ସରଳାର୍ଥକୁ ଯିବା। ତାପରେ ଦେଖ ପିଲାମାନେ, ସରଳାର୍ଥ ଆସିଲେ ସରଳାର୍ଥ ଏମିତି ଲେଖାଯାଏ ତୁମେ ଜାଣିଛ। କିନ୍ତୁ ତୁମେ କ'ଣ ଜାଣିନ ପିଲାମାନେ? ଯେଉଁ ଏମିତି ଲେଖାଯାଏ ପିଲାମାନେ, ମଣିଷକୁ ନ ବଦଳେଇ ଡେକ୍ସ ଡେକ୍ସ ଟେକ୍ସଟ ହେବ ନାହିଁ। ଏଇଟାକୁ ତୁମେ ଇନଭର୍ଟେଡ଼ କମା ଭିତରେ ରଖିବ ପିଲାମାନେ, ଜାଣିଥାଅ। ଠିକ୍ ଅଛି, ତୁମେ ଏଇଟାକୁ ଆମେ ଡାଇରେକ୍ଟ ଲେଖିଦେଇଥାଉ ଯେ ମଣିଷକୁ ନ ବଦଳାଇ ଡଟ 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 ଲେଖିଦେଇଥାଉ। ସେମିତି ଭୁଲ କରିବନି। ତୁମେ କ'ଣ କରିବ ନା ଏଇଟା ଦେଖିପାରୁଛ, ଇନଭର୍ଟେଡ଼ କମା ଭିତରେ ଲେଖା ହେଇଛି, ତ ସେମିତି ଇନଭର୍ଟେଡ଼ କମା ଭିତରେ ତୁମେମାନେ ବି ଲେଖିବ ଏଇଟାକୁ। ଯଦି ନ ଲେଖୁଛ, ତାହେଲେ ତୁମକୁ କ'ଣ ନା ମାର୍କ ତ ମିଳିଯିବ, କିନ୍ତୁ ଭଲ ମାର୍କ ମିଳିବନି। ଠିକ୍ ଅଛି, ଯଦି ଇମ୍ପ୍ରେସନ୍ ତୁମର ଭଲ କରିବାର ଅଛି, ତାହେଲେ ଏମିତି ଗୋଟେ ତୁମେ କ'ଣ ଦେବ ନା ଇନଭର୍ଟେଡ଼ କମା ଦେବ ଆଉ ଲାଷ୍ଟରେ ପୂର୍ଣ୍ଣଚ୍ଛେଦ ଦେବ। ଆମେ ବହୁତ ଥର ପୂର୍ଣ୍ଣଚ୍ଛେଦ ବି ଦେଉନୁ। ଠିକ୍ ଅଛି, ତାପରେ ଦେଖ, ଯଦି ପ୍ରାବନ୍ଧିକଙ୍କ ନାମ ଲେଖିଲ ଆଉ କେଉଁ ପ୍ରବନ୍ଧରୁ ଆସିଛି ଲେଖିଛ, ଠିକ୍ ଅଛି, କେଉଁ ପ୍ରବନ୍ଧରୁ ଏଇଟା ଲେଖିଲେ ତୁମର ଗୋଟେ ମାର୍କ ମିଳିବ ପିଲାମାନେ, ସିଓର ଗୋଟେ ମାର୍କ ମିଳିବ, ଜାଣିଥାଅ। ଯଦି ତୁମେ ଠିକ୍ରେ ପ୍ରବନ୍ଧର ନାଁ ଆଉ ପ୍ରାବନ୍ଧିକର ନାଁ ହେଲା, ଏଇଟା ତୁମର ପ୍ରବନ୍ଧର ନାଁ ଆଉ ପ୍ରାବନ୍ଧିକର ନାଁ ଲେଖା ହେଇଛି, ତ ଏମିତି ଯଦି ଲେଖିଛ ଆଣିତ ମାନେ ଏମିତି ଲେଖିବ। ଦେଖ, ଉକ୍ତ ଗଦ୍ୟାଂଶଟି, ଠିକ୍ ଅଛି, ବିଶିଷ୍ଟ ମନନଶୀଳ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ। ଛତ୍ରପତି ବିବେକାନନ୍ଦ ପୁସ୍ତକସ୍ଥ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧରୁ ଆସିଛି, ଏମିତି ଲେଖିଲ। ତ ଯଦି ଏମିତି ଲେଖୁଛ ତୁମେ ଏତିକି ଆନିତ, ଏତିକି ଯଦି ଲେଖିଲ ପିଲାମାନେ, ଗୋଟେ ମାର୍କ ତୁମର ଥୁଆ ହେବ। ଛାଡ଼ିକି କେବେ ବି ଆସିବନି, କିଛି ନା କିଛି ଲେଖିକି ଆସିବ। ଯଦି ଲେଖିକି ଆସିବ, ତାହେଲେ ମାର୍କ ମିଳିବ। ଛାଡ଼ିକି ଆସିଲ, ନହେଲେ ତୁମର ଯଦି ଛାଡ଼ିକି ଆସିଲ, ଗଲା, କିଛି ମାର୍କ ମିଳିବନି। ଯଦି କିଛି ନ ଜାଣୁଛ, ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି ପିଲାମାନେ, ମନେ ରଖିଥାଅ, ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି। ଅବଜେକ୍ଟିଭ୍ କୋଶ୍ଚିନ୍କୁ ତୁମେ ଲେଖିକି ପଳେଇ ଆସିବ। ଯେଉଁଟା ମ୍ୟାଚ୍ ଖାଉଛି, ସେଇଟା ତୁମେ କପି ମାରିକି ପଳେଇ ଆସିବ। ଠିକ୍ ଅଛି? ତ ଏଇଟା ଜାଣିଲ ତୁମେ, ଏମିତି କରିବ। ତାପରେ ଦେଖ ନେକ୍ସଟ। ଆଉ ପିଲାମାନେ ଦେଖ, ଏମିତି ଯେଉଁ ଲେଖିଲା ବେଳେ ତୁମେ ଯେଉଁଠି ତୁମକୁ ଦରକାର ହେଉଛି, ତୁମକୁ ଫିଲ୍ ହେଉଛି କି କମା ଦେବାର ଅଛି, କମା ବି ଦେଇଦେବ। ଠିକ୍ ଅଛି? ତାପରେ ଦେଖ, ଏଇଟା ଦେଖ, ତୁମର ସରଳାର୍ଥ ମୁଁ ଦେଖାଉଛି। ଦେଖ, ଏଇଟା ଦେଖ, କବି ପରିଚୟ, କବିତା ଓ କବିଙ୍କ ନାମ ଲେଖିଲ, ତ ତୁମକୁ କେତେ ନମ୍ବର ମିଳିବ ପିଲାମାନେ? 1 ନମ୍ବର ମିଳିବ। ଠିକ୍ ଅଛି? ଆଉ ପ୍ରାସଙ୍ଗିକ ଆଲୋଚନା ପାଇଁ ତୁମର 4 ମାର୍କ ମିଳିବ। ଠିକ୍ ଅଛି? ଯାହା କହିଛି, ଏଇଟାକୁ କିଛିଟା ବୁଝିଲ, ତୁମମାନେ ପାଠ ପଢ଼ିଛ, ତା ବାବରେ ଯାହା ତୁମ ମନକୁ ପଡ଼ିଲା ସେଇ ଟାଇମ୍ରେ, ସେଇଟା ଲେଖିବ। ଦେଖିବ, 2ରୁ 3 ମାର୍କ ଏଇଠୁ ବି ତୁମମାନଙ୍କୁ ଦେଇଦେବେ। ଏଇଠୁ ଗୋଟେ ମାର୍କ ପାଇଲ, ତୁମର 4 ମାର୍କ ଆରାମସେ ହେଇଗଲା 5ରୁ। ବୁଝିପାରୁଛ ମୋ କଥାକୁ? ଏମିତି ହିଁ କରିବ ତୁମମାନେ। ଠିକ୍ ଅଛି? ଯଦି କିଛି ଡାଉଟ୍ ଅଛି, ତୁମମାନେ ମୋତେ ଟେଲିଗ୍ରାମରେ ପଚାରି ପାରିବ। ଠିକ୍ ଅଛି? ତୁମମାନେ କିଛି ଯଦି ଡାଉଟ୍ ଅଛି, ତୁମମାନେ ଟେଲିଗ୍ରାମରେ ନିଶ୍ଚିତ ମୋତେ ପଚାରିବ। ଠିକ୍ ଅଛି? ତ ଲେଖିବ ତୁମମାନେ। ତାପରେ ବୁଝିପାରିଲ ପିଲାମାନେ? ତାପରେ ଦେଖ, ପତ୍ର ଲିଖନକୁ ଯିବା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପତ୍ର ଲିଖନରେ ଏହିପରି ଭୁଲ କରିବ ନାହିଁ। ଯଦି ଏହିପରି ଭୁଲ କରୁଛ, ତାହେଲେ ଜାଣିଥାଅ ତୁମମାନଙ୍କର ମାର୍କ ଭଲ ଆସିବ ନାହିଁ। ଦେଖ, କ'ଣ କରିବ ନା ପତ୍ରର ଆରମ୍ଭ, ସମ୍ବୋଧନ, ଏସବୁରେ, ଠିକ୍ ଅଛି, ହାଫ୍ ନମ୍ବର ମିଳିଥାଏ ତୁମର। ଯଦି କ'ଣ, ସେଇଟା ମୁଁ ଦେଖେଇବି ତୁମମାନଙ୍କୁ, କେଉଁଠି ହାଫ୍ ନମ୍ବର ମିଳୁଛି। ଦେଖ, ଯଦି ତୁମର କ'ଣ କହିଲା ଏଇଟା ନା ଆରମ୍ଭ କରିବ ଆଉ ସମ୍ବୋଧନ କରିବ। ଦେଖ, ଏଇଟା ଆରମ୍ଭ କେମିତି କରାଯାଏ? ସ୍ନେହର ଅକ୍ଷୟ, ଏଇଟା ହେଲା ତୁମର ସମ୍ବୋଧନ। ଠିକ୍ ଅଛି? ଏଇଟା ତୁମର ଆରମ୍ଭ ତୁମର। ଠିକ୍ ଅଛି? ଏମିତି ତୁମେ ଦେବ ଡେଟ୍, ତୁମର ନାଁ, ଜାଗା ଲେଖିବ ଆଉ ତୁମର ଡେଟ୍ ଦେବ। ଏଇଟା ତୁମର। ଆଉ ଏଇଟା କଲା ମାନେ କେତେ ମାର୍କ ପାଇବ ତୁମମାନଙ୍କର? ତୁମର କେତେ ରହିଲା ମାର୍କ? ଏଥିପାଇଁ ତୁମର କ'ଣ ହାଫ୍ ମାର୍କ ରହିଲା। ଦେଖ, ଆରମ୍ଭ କଲ, ସମ୍ବୋଧନ କଲ, ସ୍ଥାନ ଦେଲ, ତାରିଖ ଲେଖିଲ, ତୁମର ହାଫ୍ ମାର୍କ। ଯଦି ବି ତୁମେ କିଛି ନ ଜାଣିଛ, ତାହେଲେ ଏଇଟା ଛାଡ଼ିକି ଆସିବାର କଥା ନୁହେଁ ପିଲାମାନେ। ଏଇଟା କେଉଁଠୁ ପାଇବ ତୁମେ? ଏଇ ନା ଏଇଥିରେ ତୁମର କିଛି ବି ଦେଇପାର। ଠିକ୍ ଅଛି? ଯେମିତି କହିଛି, ଏକ ପର୍ଯ୍ୟଟନ ସ୍ଥଳରେ ଅନୁଭୂତି ବର୍ଣ୍ଣନା କରି ସାଙ୍ଗଙ୍କ ନିକଟକୁ ପତ୍ର। ତ କିଛି ବି ତୁମମାନେ ନାଁ ଦେଇଦେଲ, ସ୍ନେହର ଲେଖିକି ସାଙ୍ଗ କହିଛି, ସାଙ୍ଗର ନାଁ ଦେଲ। ଯଦି ବାପାଙ୍କୁ କହିଥିବ, ପୂଜନୀୟ ବାପା ଲେଖିବ। ଆଉ ଯଦି ତୁମର ଏଇଠି କ'ଣ କରିବ ନା ତୁମର ଡେଟ୍ ଦେବ। ଠିକ୍ ଅଛି? ତାପରେ ନେକ୍ସଟକୁ ଯିବା। ଦେଖ, ଉପସ୍ଥାପନା ପାଇଁ 3 ନମ୍ବର। ଯେଉଁ ଉପସ୍ଥାପନା, କିଛି ବି ଯାହା ବି ତୁମେ ଜାଣିଲ, ଏଇ ଭିତରେ ଲେଖିଦେଲ। ଠିକ୍ ଅଛି? ଯେମିତି ଲେଖିବ, ସ୍ନେହ ମୋର ସ୍ନେହାଶିଷ ଗ୍ରହଣ କରିବୁ, ଘରେ ଜେଜେବାପା, ଜେଜେମା ଓ ଖୁଡ଼ୀଙ୍କୁ ପ୍ରଣାମ ଜଣେଇଦେବୁ। ଠିକ୍ ଅଛି? ଏମିତି ଯାହା ପାଇଲ ତୁମେ ଲେଖିଦେଲ ପ୍ରଥମେ ଏଇ ଭିତରେ। ଠିକ୍ ଅଛି? ତ ଏଇ ଭିତରେ ଏତିକି ଲେଖିଲା ପରେ ପିଲାମାନେ, ତାପରେ ତୁମେ କ'ଣ କରିବ ନା ଲାଷ୍ଟକୁ ଆସିବ। ଦେଖ, ଲାଷ୍ଟକୁ ଏଇଠି ଲେଖିବ ପିଲାମାନେ। ଯଦି ସେଇଟା ଯାହା ବି ତୁମ ମନକୁ ଲାଗିଲା, ଯେମିତି ଲାଗୁ, କାହିଁକି 3 ମାର୍କ ଅଛି, 3 ମାର୍କ ତ ଅଧିକା ଦେବେ ନାହିଁ। ତ ତୁମେ ଯାହା ବି ଲେଖୁଛ, ମାର୍କେ ବା 2 ମାର୍କ ତ ମିଳି ହିଁ ଯିବ ସେଇଠୁ। ଠିକ୍ ଅଛି? ତ ଆଉ ତୁମର ରହିଲା କ'ଣ ନା ଇତି ତୋର ବଡ଼ ଭାଇ ଚନ୍ଦନ। ଏମିତି ଯେଉଁ ଲେଖିବ, ଏଇଥିରେ ତୁମର ମାର୍କ ଅଛି ପିଲାମାନେ। ଆଉ ତୁମର କ'ଣ ଅଛି ନା ଯେଉଁ ଠିକଣା ଲେଖୁଛ, ଏଇ ଠିକଣାରେ ବି ତୁମର ମାର୍କ ରହିବ। କେମିତି ରହିବ ଦେଖ, ମୁଁ ତୁମକୁ କେତେ ମାର୍କ ରହିବ ଦେଖାଉଛି। ଦେଖ, ଯଦି ତୁମର ସମାପ୍ତି ସୂଚକ ଅଂଶ ଯେଉଁଟା ଦେଖେଇଲି ତୁମକୁ, ହାଫ୍ ମାର୍କ ରହୁଛି ଆଉ ପିନକୋଡ଼ ଠିକଣା ପାଇଁ ମାର୍କେ ରହୁଛି। ତାର ଅର୍ଥ ପିଲାମାନେ, 2 ମାର୍କ ତୁମେ ଉପରେ ଉପରେ ପାଇଗଲ। କେମିତି ଦେଖ, ଫାଷ୍ଟ ଏଇଟା ଆଉ ଏଇଟା ଲେଖିଲ, କେତେ ପାଇଲ? ହାଫ୍ ମାର୍କ ପାଇଲ। ଠିକ୍ ଅଛି? ତାପରେ ତଳକୁ ଆସିବ, ଯାହା ଲେଖିଲ ଏଇଠି ଲେଖିଲ। ତାପରେ ତଳକୁ ଲାଷ୍ଟ କ'ଣ କରିବ? ଇତି ତୋର ବଡ଼ ଭାଇ ଯେଉଁ ଲେଖୁଛ, ଏଇଟା ଦେଖୁ ଦେଖୁ ଟିକେ ଦେଖିଦେଇଥିବ, ତୁମର ହାଫ୍ ମାର୍କ ଏଇଠି ପାଇବ। ଠିକ୍ ଅଛି? ଯାହାର ବି ଯାହା ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ଜଣେଇବ। ଆଉ ଏଇ ଯେଉଁ ଠିକଣା ଅଛି, ଦେଖ, ସବୁବେଳେ ପ୍ରେରକ ଏଇଠି ରହିବ। ଠିକ୍ ଅଛି? ତୁମର ପ୍ରେରକ କେଉଁଠି ରହିବ? ତୁମର ଲେଫ୍ଟ ସାଇଡ଼୍ରେ, ପ୍ରାପ୍ତକ ରହିବ ତୁମର ରାଇଟ୍ ସାଇଡ଼୍ରେ। ଠିକ୍ ଅଛି? ତ ଏଇଟା ଲେଖିବ, ଗୋଟେ ମାର୍କ ଏଇଠି ଅଛି। ତ କେତେ ମାର୍କ ହେଲା ପିଲାମାନେ? Half plus half plus 1 mark। ତ ଟୋଟାଲ୍ କେତେ ମାର୍କ ହେଲା ମାନେ? 2 ମାର୍କ। 2 ମାର୍କ ତ ତୁମକୁ ଫ୍ରିରେ ମିଳିଗଲା। ବୁଝିପାରୁଛ ମୋ କଥା? କିଛି ନ ପଢ଼ିଛ ଯେଉଁମାନେ, ସେଇମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏମିତି କରିକି ଆସିବ। ଠିକ୍ ଅଛି? ତାପରେ ଆମେ ନେକ୍ସଟ ଦେଖିବା ତୁମର ଦରଖାସ୍ତକୁ। ସେମିତି ଦରଖାସ୍ତ ଯଦି କରୁଛ, ସେଇଟା ବି ସେମ୍ ପିଲାମାନେ। ଦେଖ, ଦରଖାସ୍ତ ପାଇଁ ଏମିତି ଲେଖିଲେ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, କମା ଦେବ, କମା ଦେବ ପିଲାମାନେ। ଯଦି କମା ନ ଦେଉଛ, ମାର୍କ କଟିବ ତୁମମାନଙ୍କର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତୁଳସୀପୁର, କଟକ। ଏଇଟା କେଉଁଠି ପାଇବ? ଏଇଟା ତୁମ ଦେଇଥିବ, ନଚେତ୍ ତୁମ ଗାଁ ସ୍କୁଲର ନାଁ ଲେଖିବ। ଠିକ୍ ଅଛି। ମହୋଦୟ ସମେପେଷୁ ଲେଖିଲେ ପିଲାମାନେ, ଶୁଣ, ବ୍ରାକେଟ୍ ଦିଅନ୍ତି ଅଧା ପିଲା। ବ୍ରାକେଟ୍ ଦେବନି, ବ୍ରାକେଟ୍ ଦେବାକୁ ଭୁଲ କରିବନି। ଏଇଟା ଲେଖିବ ତୁମେ ଏମିତି ଇନଭର୍ଟେଡ଼ କମା ଭିତରେ ଲେଖିବ। ଦେଖିପାରୁଛ? ଏଇଟା ଇନଭର୍ଟେଡ଼ କମା ଭିତରେ ଲେଖିବ। ବ୍ରାକେଟ୍ କେବେ ବି ଦେବନି ପିଲାମାନେ। ଠିକ୍ ଅଛି। ଆଗ କାଳରେ ବ୍ରାକେଟ୍ ଦେଉଥିଲେ, ଏବେ ଆଉ ବ୍ରାକେଟ୍ ଦିଆଯାଉନି। ତୁମେ ବ୍ରାକେଟ୍ ଦେବା ଦରକାର ନାହିଁ, ଇନଭର୍ଟେଡ଼ କମାରେ ଲେଖିବ। ତାପରେ ବିଷୟ ଲେଖିବ। ବିଷୟ କେଉଁଠି ଦେଇଥିବ? କୋଶ୍ଚିନ୍ରେ ହିଁ ବିଷୟ ଥିବ ତୁମମାନଙ୍କର। ଦେଖ, ଗଣିତ ବିଷୟରେ ସନ୍ଦେହ ମୋଚନ ନିମନ୍ତେ ଏକ ଅତିରିକ୍ତ ପିରିୟଡ଼ର ବିଷୟ ବିଶେଷଜ୍ଞଙ୍କ ଦ୍ୱାରା ଅଧ୍ୟାପନା କରାଇବାକୁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ। ତ କ'ଣ କହିଛି? ବିଷୟ ଦେଇଛି ଏଇଠି, ତ ବିଷୟ ଲେଖିଦେବ। ଠିକ୍ ଅଛି। ଏଇଠି ତୁମେ ପଢ଼ିଲ, ଲେଖିଲ। ଠିକ୍ ଅଛି ପିଲାମାନେ, ତ ଏତିକି ତ କରିପାରିବ। ଦେଖ, ଏତିକି ଯଦି କରୁଛ, ମାର୍କେ ତୁମେ ପାଇଲ। ଠିକ୍ ଅଛି। ମହାଶୟ ଲେଖିଲ, କମା ଦେଲ, ହାଫ୍ ମାର୍କ ପାଇଲ। ଠିକ୍ ଅଛି ପିଲାମାନେ, ତ ଦେଢ଼ ମାର୍କ ତ ଏଇଠି ପାଇବ। ଆଉ ଏଇଟା 3 ମାର୍କ ତୁମର ଯେଉଁ ଏଇଟା ଅଛି, ଏଇ ଯେଉଁ ଭିତରେ ଲେଖାଗଲା ଏଇଟା ତୁମର, ଏଇଟା ଟିକେ ଟିକେ ପଢ଼ିଦେବ। ଯଦି ଯାହା ତୁମର ଆସିବ, ଟିକେ ଟିକେ ପଢ଼ିଦେବ। ଯାହା ବି ତୁମର ଆସିଲା ପିଲାମାନେ, ତୁମେ ଲେଖିବ ଏଇଠି। ଠିକ୍ ଅଛି। ଆଉ ତାପରେ ଦେଖ, ଏଇଟା ଇତି ଲେଖିବ ପିଲାମାନେ। ଦେଖ, ଇତି ଲେଖିବ, ଆପଣଙ୍କ ଆଜ୍ଞାଧୀନ ଛାତ୍ରଗଣ। ତୁମର ଯାହା ଯାହା କହିଥିବ, ଏଇଟା ଲେଖିବ ନା। ଏମିତି ଯଦି କରୁଛ, ଏଇଠି ତୁମର ମାର୍କ ଅଛି ପିଲାମାନେ। ଠିକ୍ ଅଛି। ତ 2ରୁ ତୁମର 2 ମାର୍କ। ସେଇଠି ଥିଲା ମାର୍କେ ଆଉ ଏଇଠି ଥିଲା ତୁମର 2 ମାର୍କ। ଦେଖ, ଏଇଠି ହାଫ୍ ହାଫ୍ ମାର୍କ ଏଇଟା। ଠିକ୍ ଅଛି ପିଲାମାନେ, ଦେଖ, ଏତିକି ଯଦି ଲେଖୁଛ ତୁମମାନେ, ତାହେଲେ ତୁମମାନଙ୍କର ମାର୍କେ ପାଇବ। ଠିକ୍ ଅଛି। ଆଉ ଯଦି ତୁମର ଏଇଟା ଲେଖୁଛ, ମାର୍କେ ପାଇବ, 2 ମାର୍କ ପାଇଲ। ଠିକ୍ ଅଛି। ଏଇଟା ମାର୍କେ ଆଉ ସେଇଟା ମାର୍କେ, ମାର୍କେ ମାର୍କେ ହେଲା କେତେ? 2 ମାର୍କ। ତ 2 ମାର୍କ ଯେଉଁ ହେଲା ପିଲାମାନେ, ଏଇଟା ତୁମମାନଙ୍କର ଫ୍ରିରେ ମିଳୁଛି ସେ ଭଳିଆ। ଠିକ୍ ଅଛି। ଯେଉଁଟା ତୁମେ ଲେଖିବ, ସେପରି ମାର୍କ ପାଇବ। ବୁଝିଲ? ତୁମମାନଙ୍କ ଯାହା ବି ଅସୁବିଧା ଅଛି, ମୋତେ କମେଣ୍ଟରେ ଜଣାଇବ। ଯଦି 5 ଦିନର ତୁମର କେମିତି ଚାପ୍ଟର ଗୁଡ଼ାକ ପଢ଼ିବ, ତାହା ପାଇଁ ଯଦି ତୁମକୁ ପ୍ଲାନ୍ ଦରକାର, ସେଇଟା ବି ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି। ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ। ଓକେ ପିଲାମାନେ, thank you.